ନମସ୍କାର ଅପରାହ୍ନ ଖବରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଫୁଲବାଣୀ ଗସ୍ତ କରିବା ସହ କନ୍ଧମାଳ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିଛନ୍ତି ଏହାଦ୍ୱାରା ଜିଲ୍ଲାର ଏକ ଲକ୍ଷ ସତଷଠି ହଜାର ହିତାଧିକାରୀ ଉପକୃତ ହେବେ ଏଥିସହ ଜିଲ୍ଲାରେ ପ୍ରାୟ ତିନିଶହ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି କନ୍ଧମାଳ ଜିଲ୍ଲା ଆଗାମୀ ଦିନରେ ଏକ ପ୍ରଗତିଶୀଳ ଜିଲ୍ଲାରେ ପରିଣତ ହେବ ସାଧାରଣ ଲୋକଙ୍କ ଜୀବନଯାପନ ପ୍ରକ୍ରିୟାରେ ପରିବର୍ତ୍ତନ ହୋଇଛି କନ୍ଧମାଲ ହଳଦୀ ସମଗ୍ର ବିଶ୍ୱରେ ପରିଚୟକୁ ପ୍ରତିବାଦିତ କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ପାକିସ୍ତାନ ଯୁଦ୍ଧ ବିମାନ ଏଫ୍ ଷୋହଳକୁ ଖସାଇଥିବା ଗ୍ରୁପ୍ କ୍ୟାପ୍ଟେନ୍ ଅଭିନନ୍ଦନ ବର୍ତ୍ତମାନଙ୍କୁ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବୀରଚକ୍ର ପୁରସ୍କାରରେ ସମ୍ମାନିତ କରିଛନ୍ତି ଏଫ୍ ଷୋହଳ ଲଢୁଆ ବିମାନକୁ ଗୁଳି କରି ଖସାଇବାରେ ଏକମାତ୍ର ମେଗ୍ ଏକୋଇଶି ବିମାନ ଚାଳକ ହେଉଛନ୍ତି ଅଭିନନ୍ଦନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଆଜିଠାରୁ ତିନିଦିନ ଧରି ବିକ୍ଷୋଭ କରିବ ବିଜେଡି ଯୁବ ଛାତ୍ର ଓ ମହିଳା ସଂଗଠନ ଆର୍ଡିସି ଓ ବ୍ଲକ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ଏହା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯିବ ଗତ ସାଢ଼େ ତିନିବର୍ଷରେ ରନ୍ଧନ ଗ୍ୟାସ୍ ଦର ସତୁରି ପ୍ରତିଶତ ବୃଦ୍ଧି ପାଇଥିବା ବେଳେ କେନ୍ଦ୍ରର ଉଜ୍ୱଳା ଯୋଜନା ଫେଲ୍ ମାରିଛି ଆଛେଦିନର ସ୍ୱପ୍ନ ଦେଖାଇ ଗରିବଙ୍କୁ ଠକୁଛନ୍ତି କେନ୍ଦ୍ର ସରକାର पंचायत निर्वाचन संरक्षण संरक्षणको च्यालेन्ज गरि दाखल ममल आसेम्बर कि सुधा सत्यपाठ दाखल राज्य निर्वाचन को नोटिस जारी गरिटारिख ममलार पर्वती शुना प्रदूषण जु आसिस तारिख पर्यंत दिल्ली गडबिनी ट्रक् केन्द्र सरकारको वायु गुणवत्ता प्रबन्धन आयोग गत एक तारिख पर्यन्तयम लागू गरि आगामी छब्बिस तारिख पर्यन्त बढाइदिन्छ दिल्ली सरकार केवल अत्यावश्यकीय सेवार नियोजित ट्रकु बाद दिन्छ समय विभिन्न कार्यालय कर्पोरेट सक्टर बन्द रहेछ घरै कम्पनी कर्मचारी घर कामर्श दिएपछि यहाँ रास्तै गढुवा गाडी संख्या कमिसक प्रदूषण मतमे हास पहिरो नमस्कार